ଆମ କଲେଜର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। GST ଯାଉଛୁ, ସବୁ ଯାଉଛୁ, ପଇସା ଆମେ ଭର ଭର ଦଉଛୁ, କାମ ଟଙ୍କା ଡର ନାହିଁ। ସେଥିପାଇଁ ଆମେ ଆପ୍ଲିକେସନ ଦେଇଛୁ ଡିସେମ୍ବର ମାସରେ। ଆମକୁ ପ୍ରିନ୍ସିପାଲ କହିଲେ କି ଆମେ ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବୁ, ସେଇ ପର୍ଯ୍ୟନ୍ତ ତମେ ଷ୍ଟୁଡେଣ୍ଟ ହିସାବରେ ଚୁପ୍ ହୁଅ। ଆମେ ଶିକ୍ଷକ ମାନିକି ଚୁପ୍ ରହିଲୁ। ଆମେ ଯଦି ଶିକ୍ଷକ ମାନିକି ଚୁପ୍ ରହିଲୁ, ଆପଣ ତାହେଲେ କାହିଁକି ଆମେ ସେଥିପାଇଁ ଚୁପ୍ ରହିଲୁ। ସାର୍ ତ କହିଛନ୍ତି ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବେ, ଆମେ ସେଥିପାଇଁ ଚୁପ୍ ରହିଲୁ। ତାହେଲେ ସାର୍ କାହିଁକି ଆଗତରେ ଆମକୁ ଯେଉଁ ପିଲାମାନେ ସପୋର୍ଟ କରି ଯାଇଥିଲେ ଆପ୍ଲିକେସନ ନେଇକି, ତାଙ୍କୁ କ୍ଲାସ୍ରେ ଠିଆ କରି ପଚାରୁଛନ୍ତି ତମେ କାଉନ୍ସିଲିଂ ଛୁଆ, ତମମାନଙ୍କର କ'ଣ ଅକାତ ଅଛି ଏ କଲେଜରେ ପାଠ ପଢ଼ିବାକୁ? ପାଠ ସାଠର ନାଁ ଗନ୍ଧ ନାହିଁ। ତମକୁ ଗୋଟେ ଫୁଟବଲ ଦେଇଦେଲେ, ତମେ ଏଠି ଖେଳୁଥିବ, ତମ ପାଇଁ ଷ୍ଟାଡିୟମ୍ କରିଦେବୁ, ତମେ ଖେଳିବ। ଆରେ କଲେଜରେ ତ ସ୍ପୋର୍ଟସ୍ ସାମାନ୍ୟ ନାହିଁ, ତମେ ଅକାତ କଥା କମେଇ କହିଲ, ସେ ଗୋଟେ କଥା କଲା। ଇକୋନୋମିକ୍ସର ଶୁଭେନ୍ଦୁ ସାର୍, ସେ ଗୋଟେ ଝିଅର ଆଇଡେଣ୍ଟି କାର୍ଡ଼ର ଫୋନ୍ ନମ୍ବରଟା ଯଦି ଭୁଲ ଥିଲା, ସେ ଆପଣ ଯଦି ଆଇଡେଣ୍ଟି କାର୍ଡ଼ ଇନଚାର୍ଜରେ ନାହାନ୍ତି, ଆପଣ ଗୋଟେ ଷ୍ଟୁଡେଣ୍ଟକୁ କହିଥାନ୍ତେ ନର୍ମାଲି କି ମୁଁ ଆଇଡେଣ୍ଟି କାର୍ଡ଼ ଇନଚାର୍ଜରେ ନାହିଁ, ଆଉ ତୁ ଗୋଟେ କାମ କର, ଏଇଟା ଅଫିସରେ ଦେଖା। ସେ ଝିଅର ଆଇଡେଣ୍ଟି କାର୍ଡ଼ ଧରିକି ତ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ି ଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ ପିଉନୁ, ତୁ କିଏ ଏବେ ତା ବଡିକୁ ନେଗେଟିଭ ଟଚ୍ କରୁଛୁ? ତୁ କିଏ? ବର୍ତ୍ତମାନ ଆମେ ଗଲୁ ଶୁଭେନ୍ଦୁ ସାର୍, ଆ ବର୍ତ୍ତମାନ କ୍ଲାସ୍ରେ ଯେଉଁ ପିଲାମାନଙ୍କୁ ଠିଆ କରିକି ଆଉ ଜଣେ ଯେ ନବୀନ ସାର୍, ସିଏ କ୍ଲାସ୍ରେ ଯେଉଁ ପିଲାମାନଙ୍କୁ ଠିଆ କରିକି ଏମିତି ମିସ୍ବିହେଭ୍ କରୁଛନ୍ତି, ସାଇନ୍ସରେ ପଢ଼ାଉଛନ୍ତି, ଷ୍ଟାଟିଷ୍ଟିକ୍ସ, ମ୍ୟାଥ୍ ବି ପଢ଼ାଉଛନ୍ତି, ଏଇଥିପାଇଁ ଖରାପ ବ୍ୟବହାର କଲେ। ସିଏ କହୁଛନ୍ତି କି ତମେ କାଉନ୍ସେଲିଂ ଛୁଆ, ତ ତମେ ମାନେ କ'ଣ ପାଇଁ ଏଗୁଡ଼ା ସବୁରେ ମୁଣ୍ଡ ଖେଳଉଛ? ସେ ଆମ କଲେଜର ହଉ ନ, ଆରେ ଆମେ କ'ଣ ଆମ ନିଜ ନ୍ୟାୟ ପାଇଁ ବି ଲଢ଼ି ପାରିବୁନି? ସାମାନ୍ୟ ଆମ କଲେଜର ଗୋଟେ ସ୍ପୋର୍ଟସ୍ ନାହିଁ, ପଇସା ତମେ ବରାବର ନେଉଛ। ଯେଉଁଦିନ ମୁଁ ଯାଇଥିଲି, ଗୋଟେ ଥର ମୁଁ NCCରେ ଆପ୍ଲାଏ କରିବା ପାଇଁ ଯାଇଥିଲି, ସିଏ ମୋତେ କହିଲା ତମେ କେଉଁ କଲେଜ? ମୁଁ କହିଲି ମୁଁ ବିଜୁ ପଟ୍ଟନାୟକ। ମୁଁ ଡାଇରେକ୍ଟଲି ପଚାରିଲି, ମୁଁ କହିଲି ଆମ କଲେଜରେ କ'ଣ ଏଇସବୁ ସଂସ୍ଥା ଯାଇନି ନା? ତମ କଲେଜରେ ଏସବୁ ସଂସ୍ଥା ଅଛି, ତମ କଲେଜରେ GST ବି ଯାଉଛି, ଆମକୁ ସେଇଥିପାଇଁ ଦେଉନାହାନ୍ତି? ନର୍ମାଲି ଗୋଟେ ବ୍ୟାଙ୍କର ପେପର ଦେଇଦେଉଛନ୍ତି ଏକ୍ସଟ୍ରା ଫି। ଆରେ ଏକ୍ସଟ୍ରା ଫି କ'ଣ? ଆମେ ପଇସା ଭରୁଛୁ, ଆମର ହକ ଅଛି ଜାଣିବାର ଅଛି। ଆମେ କେଉଁଥିପାଇଁ ନବୀନ ସାର ଏଇଟା ସିଏ ହଁ ସିଏ କ୍ଲାସ୍ରେ ଝିଅମାନଙ୍କୁ ଠିଆ କରେଇକି ମିସ୍ବିହେଭ୍ କରୁଛନ୍ତି, ପ୍ରମାଣ ଅଛି ଇଏ। ସିଏ ହଁ ବାସ୍ କଥାରେ କଥାରେ ନା ନା ବାସ୍ ଖରାପ କଥା କହୁଛନ୍ତି କି ତମେମାନେ ତମମାନଙ୍କର ଅକାତ କ'ଣ ଏ କଲେଜରେ ପଢ଼ିବାର? ତମେ କାଉନ୍ସେଲିଂ ଛୁଆ।